ଏନେ ତମେ କିଏ? ତମେ କଣ ମୋ ସ୍ତ୍ରୀକୁ ଜୁସ୍ ଦଉଛ? କିଏ ତମେ? ତମେ କାହାକୁ କହୁଛ? ଏ ହେ ସେ ଚିତକୁ କୁହନି, ପ୍ରବଳ ସୋଦୁ ଯିବା କହୁଛି ତ। ଚିତ ପୁଣି ଗୋଟେ କୋଡ଼ା ହେଲା, ଏଇଠି ଠିଆ ହେଇଯିବା ଗୋଟେ। ଏ ଅମ୍ପଡ଼ ପାଖରେ ତମକୁ ତମକୁ କହୁଛି ମୁଁ। ମତେ କହୁଛ? ହଁ କିଛି ହବ ନାହିଁ, ତାଙ୍କର କିଛି ହବ ନାହିଁ। ଥରେ ଝଗଡ଼ା ଲାଗିଥିଲେ ସ୍ୱାମୀ ସ୍ତ୍ରୀ, ଛତା ବେଣ୍ଟେ ବାହାର ଦେଲି ତାଙ୍କ ବ୍ୟାକ୍ ଶୁଣାକୁ, ସେଇଟାରୁ ବକା ହେଇକି ରହିଛି।